ୟୁଡବ୍ଲ୍ୟୁ ଅଫିସରେ ସମ୍ବାଦର ଇଚାର ମୁଖ୍ୟ ବୈଜୟନ୍ତୀ କର ନୋଟିସ୍ ମୁତାବକ ୟୁଡବ୍ଲ୍ୟୁ ଅଫିସରେ ବୈଜୟନ୍ତୀ କର ପହଞ୍ଚିଛନ୍ତି। ବୈଜୟନ୍ତୀଙ୍କୁ ଜେରା କରୁଛି ୟୁଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍। ଗତକାଲି ସମ୍ବାଦ ଅଫିସରେ ଚଢ଼ାଉ କରି ଦୀର୍ଘ ସମୟ ବୈଜୟନ୍ତୀଙ୍କୁ ପଚରା ଉଚରା କରିବା ସହ କିଛି କାଗଜପତ୍ର ଯାଞ୍ଚ କରିଥିଲା ୟୁଡବ୍ଲ୍ୟୁ। ସମ୍ବାଦର ଜଣେ ପୂର୍ବତନ କର୍ମଚାରୀଙ୍କ ଏତଲା ଅନୁସାରେ ଜାଲ୍ କାଗଜପତ୍ରରେ ଦସ୍ତଖତ କରାଇ ଋଣ ନେବାକୁ ବାଧ୍ୟ କରୁଥିଲା ସଂସ୍ଥା। ଏଭଳି 300ରୁ ଅଧିକ କର୍ମଚାରୀଙ୍କ ଠାରୁ ପ୍ରାୟ 50 କୋଟି ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ସେପଟେ ଏହି ମାମଲାରେ ଅଭିଯୋଗ ସଂଖ୍ୟା ବଢ଼ୁଛି। ଆଜି ସମ୍ବାଦର ଆଉ ଜଣେ ସମ୍ବାଦର ପୂର୍ବତନ ଯାଜପୁର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଦେଓ କ୍ରାଇମବ୍ରାଞ୍ଚ ୟୁଡବ୍ଲ୍ୟୁ ଅଫିସରେ ପହଞ୍ଚି ଅଭିଯୋଗ କରିଛନ୍ତି। ତାଙ୍କ ନାମରେ 2 ଥର 10 ଲକ୍ଷ ଟଙ୍କା ଲୋନ୍ ନିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଫଲ୍ସ ସାଲାରୀ ସାର୍ଟିଫିକେଟ୍ ଦେଖେଇକି ସେଥିରେ ଲୋନ୍ କରାଯାଇଥିଲା। ମୋ ନାଁରେ 2ଟି ପର୍ଯ୍ୟାୟରେ 5ରୁ 10 ଲକ୍ଷ ଭିତରେ କରାଯାଇଥିଲା ଏବଂ ଚଞ୍ଚକତା କରାଯାଇଥିଲା। ଲୋନ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସୁଝା ଯାଇନଥିଲା, ଯେଉଁଟାକି ମୁଁ ବ୍ୟକ୍ତିଗତ ଲୋନ୍ରୁ ମଧ୍ୟ ବଞ୍ଚିତ ହୋଇଛି। ଲୋନ୍କୁ ବିରୋଧ କରିବାରୁ, ପରବର୍ତ୍ତୀ ଲୋନ୍କୁ ବିରୋଧ କରିବାରୁ ମୋତେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏପରିକି ମୁଁ ସେ କମ୍ପାନୀରୁ ରେଜିଗ୍ନେସନ୍ ଦେଲା ପରେ ମଧ୍ୟ ମୋର ଗ୍ରାଚୁଇଟ୍ ଏବଂ ଫାଇନାଲ୍ ପେମେଣ୍ଟ ଦିଆଯାଇ ନାହିଁ। ଏ ସମ୍ପର୍କରେ ବହୁତ ତଥ୍ୟ ପ୍ରମାଣ ରହିଛି ଏବଂ ମୋ ଭଳି ଆହୁରି କିଛି କର୍ମଚାରୀ ଭାଇମାନେ ଯେତେବେଳେ ଏ ସମ୍ପର୍କରେ ଏଫଆଇଆର ଦେଲେ, ମୁଁ ମଧ୍ୟ ୟୁଡବ୍ଲ୍ୟୁକୁ ଆସିଛି ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ। ମୁଁ ଯାଜପୁରରେ ଜିଲ୍ଲା ପ୍ରତିନିଧି ଥିଲାବେଳେ ମୋର 2006ରୁ 2010 ଭିତରେ ଆମକୁ 40,000 ଟଙ୍କା ସେତେବେଳେ ଦିଆଯାଇଥିଲା। ସେଟାକୁ ପର୍ଯ୍ୟାୟକ୍ରମେ ଆମର 870 ଟଙ୍କା ଲେଖାଏଁ ପ୍ରତିମାସରେ ସାଲାରୀରୁ କଟାଯାଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ପୁଣି ଥରେ ସୁଝିକି ପୁଣି ଥରେ ଲୋନ୍ କରାଗଲା। ସେତେବେଳେ ଆମେ ଅବଜେକ୍ସନ୍ କରିଥିଲୁ, ପୁଣି ଥରେ କାହିଁ ଲୋନ୍ କରିବୁ ଆମେ, ଆମର ବ୍ୟକ୍ତିଗତ ଲୋନ୍ କରିବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ସମ୍ବାଦ ଗ୍ରୁପ୍ ନାଁରେ ଅଭିଯୋଗ ଆସିଛି କି ବଡ଼ ଲୋନ୍ର ସ୍କାମ୍ ହେଉଛି, ଏବଂ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଅଭିଯୋଗର ସଂଖ୍ୟା ମଧ୍ୟ ବଢ଼ୁଛି, ଆଜି ଆଉ ଜଣେ ବ୍ୟକ୍ତି ମଧ୍ୟ ଅଭିଯୋଗ କରିଛନ୍ତି, ଏ ବାବଦରେ କ'ଣ ସୂଚନା ଏବଂ ୟୁଡବ୍ଲ୍ୟୁ କେଉଁ କେଉଁ ବିଷୟଗୁଡ଼ିକୁ ନେଇକି ପଚରା ଉଚରା କରୁଛି ସମ୍ବାଦର ଏଚଆର୍ଙ୍କୁ? ଋଣ ଦେବା ନାଁରେ ଠକେଇ ମାମଲାରେ ଅସୀମ ମହାପାତ୍ର ବୋଲି ନାମକ ଜଣେ ପୂର୍ବତନ ସମ୍ବାଦର କର୍ମଚାରୀ, ସିଏ ପ୍ରଥମେ ୟୁଡବ୍ଲ୍ୟୁରେ ଏଫଆଇଆର୍ କରିଥିଲେ ଏବଂ ତାଙ୍କ ଏଫଆଇଆର୍ ବେସିସ୍ରେ ମାମଲା ରୁଜୁ ହୋଇଛି। ପାଖାପାଖି 5ଟି ଦଫାରେ ଲଗେଇ ମାମଲା ରୁଜୁ କରିଛି ୟୁଡବ୍ଲ୍ୟୁ। ଏବଂ ସେଇ ଆଧାରରେ ମଧ୍ୟ ଗତକାଲି ଆପଣ ଜାଣିଥିବେ ସମ୍ବାଦ କାର୍ଯ୍ୟାଳୟରେ ୟୁଡବ୍ଲ୍ୟୁର ଗୋଟେ 12 ଜଣିଆ ଟିମ୍ ରେଡ୍ କରିଥିଲା, ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା ଏବଂ ଯୋଉ ଏସଏଲ୍ଆର୍ରେ ବିଶେଷ ସମ୍ବାଦର ଏଚଆର୍ ହେଡ୍ ଅଛନ୍ତି ବୈଜୟନ୍ତୀ କର ଏବଂ ସମ୍ବାଦର ଯିଏ ସମ୍ପାଦକ ଚନ୍ଦ୍ରରଞ୍ଜନ ପଟ୍ଟନାୟକ ବିଜେଡି ବିଧାୟକ, ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତକାଲି ମଧ୍ୟ ବୈଜୟନ୍ତୀଙ୍କୁ ସମ୍ବାଦ ଅଫିସରେ ପଚରା ଉଚରା କରାଯାଇଥିଲା, ଆଜି ତାଙ୍କୁ ହାଜର ହେବା ପାଇଁ ଇଡି ୟୁଡବ୍ଲ୍ୟୁ ଅଫିସରେ କୁହାଯାଇଥିଲା ଏବଂ ବୈଜୟନ୍ତୀ ହାଜର ହେବା ପରେ ବୈଜୟନ୍ତୀଙ୍କୁ ୟୁଡବ୍ଲ୍ୟୁ ଗୋଟେ ଟିମ୍ ପଚରା ଉଚରା କରୁଛି। ଏହାପରେ ଯିଏ ଅସୀମ ମହାପାତ୍ର ଯିଏ କମ୍ପ୍ଲେନର ରହିଥିଲେ, ସିଏ ମଧ୍ୟ ୟୁଡବ୍ଲ୍ୟୁ ଅଫିସରେ ହାଜର ହେଇଛନ୍ତି, ଉଭୟଙ୍କୁ ମହାମୁହିଁ ଜେରା କରୁଛି ୟୁଡବ୍ଲ୍ୟୁ। ଅନ୍ୟପଟେ ବୈଜୟନ୍ତୀଙ୍କ ଏବଂ ସୁନ୍ଦରଙ୍କ ପାଇଁ ସମ୍ବାଦ ଗ୍ରୁପ୍ ପାଇଁ ଅଡୁଆ ବଢ଼ିପାରେ, କାରଣ ବିରୁଦ୍ଧରେ ମଧ୍ୟ ମାମଲା ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଜଣେ ସମ୍ବାଦ ପୂର୍ବତନ କର୍ମଚାରୀ ମଧ୍ୟ ଆଜି ଯାଜପୁର ପ୍ରତିନିଧି ଥିଲେ 2006ରୁ 2010, ସେହି ସମୟରେ ତାଙ୍କ ନାଁରେ ମଧ୍ୟ ଋଣ କରି ଠକେଇ କରାଯାଇଥିଲା ଏବଂ ଋଣ ପରେ ସୁଝା ଯାଇନଥିଲା, ଯେଉଁଥିପାଇଁ କି ତାଙ୍କୁ ବ୍ୟାଙ୍କ ମଧ୍ୟ ବ୍ଲାକ୍ଲିଷ୍ଟେଡ୍ କରିଥିଲା ବୋଲି ଅଭିଯୋଗ ଆଣିଛନ୍ତି ଏବଂ ସେ ନେଇ ତାଙ୍କ ପାଖରେ ପୁରା ତଥ୍ୟ ପ୍ରମାଣ ଅଛି ଏବଂ ସେ ମଧ୍ୟ ୟୁଡବ୍ଲ୍ୟୁକୁ ଦେବେ, ଏଫଆଇଆର୍ ଦେବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଯଦି ଆଗକୁ ଏତଲା ସଂଖ୍ୟା ବଢ଼ୁଛି, ସୌମ୍ୟ ଏବଂ ବୈଜୟନ୍ତୀ ଏମାନଙ୍କ ପାଇଁ ଅଡୁଆ ବଢ଼ିପାରେ, ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଇଆସ ଯୋଜନା ଯେଉଁଠି ଗୋଟେ ପଲିଟିକାଲ ମୁଦ୍ଦା ପାଲଟିଛି ବର୍ତ୍ତମାନ, ଯେଉଁଭଳି ଭାବରେ ସୌମ୍ୟଙ୍କ ସମ୍ପାଦକୀୟ ଲେଖା ପରେ ଶାସକ ଦଳ ପକ୍ଷରୁ ତାଙ୍କୁ ହ୍ୟୁମିଲେଟ୍ କରାଯାଇଥିବା ଅଭିଯୋଗ ହେଉଛି ଏବଂ ବିରୋଧୀ ମଧ୍ୟ ଏନେଇ ଆଜି ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ଶାସକ ଦଳରେ ଥିଲେ ସୌମ୍ୟ ଏବଂ ସରକାରଙ୍କ ସହିତ ଠିକ୍ ଥିଲେ, ସେ ସମୟରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଯେତେବେଳେ ସରକାର ବିରୋଧରେ ସେ ନିଜ ସମ୍ପାଦକୀୟରେ ଲେଖିବା ଆରମ୍ଭ କଲେ, ତାପରେ ସୌମ୍ୟ ଶାସକ ଦଳ ପାଇଁ ଅଡୁଆ ସାଜିଲେ ଏବଂ ସୌମ୍ୟଙ୍କ ବିରୋଧରେ ଶାସକ ଦଳର ଆଭିମୁଖ୍ୟ ବଦଳିଗଲା ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଏ ଯୋଉ ତଦନ୍ତ କେଉଁ ଦିଗକୁ ମୋଡ଼ ନେଉଛି ଏବଂ ବାସ୍ତବିକରେ ଏ ଯୋଉ ଦୀର୍ଘ ଦିନ ପରେ ଯେଉଁ ଏମ୍ପ୍ଲୟ ମାନେ ବି ଠକେଇର ଅଭିଯୋଗ କରିଛନ୍ତି, ସେମାନେ ବହୁତ ଦିନ ପୂର୍ବରୁ ଠକେଇର
ସାମ୍ନା କରିଥିବା କଥା କହୁଛନ୍ତି ଏବଂ ଆଠ ପାଞ୍ଚ ଛଅ ବର୍ଷ ପରେ ଅଭିଯୋଗ କରୁଛନ୍ତି। ତେଣୁ ଏହାର ସତ୍ୟତା କେତେ ରହିଛି ତାହା ମଧ୍ୟ ଯାଞ୍ଚର ଯାଞ୍ଚ ହେଉଛି ଏବଂ ସେ ସତ୍ୟତା ଆଧାରରେ ଯଦି ଅଭିଯୋଗର ସତ୍ୟତା ଥାଏ ତେବେ ଏମାନଙ୍କ ପାଇଁ ଅଡୁଆ ବଢିପାରେ ବୋଲି ଯାହା ସୂଚନା ମିଳୁଛି। ରୋଶନ ନିହାତି ଭାବରେ ଇଏ ଏକ ବଡ଼ ସ୍କାମ ହୋଇପାରେ କାରଣ କମ୍ପାନୀର କର୍ମଚାରୀଙ୍କ ନାମରେ ଲୋନ୍ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଲୋନ୍କୁ ସୁଝା ନଯିବା ଏବଂ କର୍ମଚାରୀମାନେ ବ୍ୟକ୍ତିଗତ ଲୋନ୍ରୁ ବଞ୍ଚିତ ହେବା ନିହାତି ପକ୍ଷେ ଏହା ଏକ ବଡ଼ ସ୍କାମ ହୋଇପାରେ ଏବଂ ଯଦିଓ କୌଣସି ପ୍ରକାର ରାଜନୈତିକ ଶୀତଳ ଯୁଦ୍ଧ ଚାଲି ନଥାନ୍ତା ହୁଏତ ଏହି ଘଟଣା ସାମ୍ନାକୁ ଆସିନଥାନ୍ତା। ରୋଶନ ଦେଖନ୍ତୁ, ନିହାତି ଭାବରେ ବିଭିନ୍ନ ସମୟରେ ମଧ୍ୟ କୁହାଯାଉଛି ଯେ ଇଏ ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର କୁହାଯାଉଛି। ବିରୋଧୀ ବି ଅଭିଯୋଗ କରୁଛନ୍ତି ଏବଂ ଗତକାଲି ସିଏ ସମ୍ବାଦ ଗ୍ରୁପର ମଧ୍ୟ ଯେ ତନୟା ପଟ୍ଟନାୟକ ଶଙ୍କର ପଟ୍ଟନାୟକ ଝିଅ ଯିଏ ରହିଛନ୍ତି ଏମ୍ଡି ରହିଛନ୍ତି ସିଏ ମଧ୍ୟ ସୋସିଆଲ ମିଡିଆରେ କହିଥିଲେ ଯେ ତାଙ୍କ ବିରୋଧରେ ପ୍ରାୟୋଜିତ ଷଡ଼ଯନ୍ତ୍ର କରାଯାଉଛି ବୋଲି ଶାସକ ଦଳ ତରଫରୁ ଏବଂ ଏହା ସବୁ କେବଳ ଯେତେବେଳେ ସୌମ୍ୟ ପଟ୍ଟନାୟକ ନିଜ ସମ୍ପାଦକୀୟରେ ସମ୍ବାଦର ସମ୍ପାଦକୀୟରେ ସରକାରଙ୍କ ବିରୋଧରେ ଲେଖିବା ଆରମ୍ଭ କଲେ ତାପରେ ଏଭଳି ଚିତ୍ର ସୃଷ୍ଟି ହେଇଛି। ତେଣୁ ବାସ୍ତବିକରେ ଏଇ ଯୋଉ ଅଭିଯୋଗର କେତେ ସତ୍ୟତା ରହିଛି ନା ନାହିଁ ତାହା ତ ଯୋଉ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରିବ, କିନ୍ତୁ ହଠାତ୍ ସୌମ୍ୟଙ୍କ ପ୍ରତି ସରକାରଙ୍କର ଏଭଳି ଆଭିମୁଖ୍ୟ ବଦଳିଯିବା ତାହା କେଉଁଠି ନା କେଉଁଠି ଆଲୋଚନା ପାଇଁ।